ନମସ୍କାର ବନ୍ଧୁମାନେ, ମୁଁ ଦେବୀ ପ୍ରସାଦ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜି ହଜୁରକୁ। ଓଡ଼ିଶା କହିଲେ ଜଗନ୍ନାଥ ଓ ଜଗନ୍ନାଥ କହିଲେ ଓଡ଼ିଶାକୁ ବୁଝାଏ। ଆଜି ମୁଁ ସେଇ ଜଗନ୍ନାଥ ମହାପ୍ରଭୁଙ୍କର 12ଟି ରହସ୍ୟଜନକ ଘଟଣା ବିଷୟରେ କହିବାକୁ ଯାଉଛି, ଯାହା ପ୍ରାୟତଃ ଆପଣମାନେ ଜାଣିନଥିବେ, ଯାହାର କୌଣସି ଖୋଜ ଖବର ବୈଜ୍ଞାନିକମାନେ ବି ପାଉନାହାନ୍ତି। ଦେଖିବେ, ଏ ରହସ୍ୟ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ ଏବଂ ଚକିତ କରିବ। ତ ଏବଂ ଡେରି ନକରି ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ସବସ୍କ୍ରାଇବ୍ କରନ୍ତୁ ଜି ହଜୁର ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବେ ପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ପ୍ରଥମ ରହସ୍ୟ ପୁରୀ ପତାକାକୁ ନେଇ। ଆପଣମାନେ ଜାଣିଥିବେ, ଯୋଉଠି ବି ପତାକା ଲାଗିଥାଏ, ସେଠି ପତାକାଟି ପବନ ବହୁଥିବା ଦିଗରେ ବୋହିଥାଏ। କିନ୍ତୁ ଆପଣ ପୁରୀ ମନ୍ଦିରରେ ଦେଖିବେ, ଯେଉଁ ଦିଗରେ ପବନଟି ବୁହେ, ତାର ଅପୋଜିଟ୍ ଦିଗରେ ସବୁବେଳେ ପତାକାଟା ଉଡ଼ିଥାଏ। ଏହାର କୌଣସି ସାଇଣ୍ଟିଫିକ୍ ରିଜନ ନାହିଁ ବା କୌଣସି ଏହାର ଉଦାହରଣ ବା କୌଣସି ଏହାର ଅନ୍ୟ ଏକ ଉଦାହରଣ ପୃଥିବୀରେ ଦେଖିବାକୁ ମିଳେ ନାହିଁ। ତେଣୁ ଏହା ଗୋଟିଏ ଏପରି ରହସ୍ୟ, ଯାହାକୁ ଏପର୍ଯ୍ୟନ୍ତ ମଧ୍ୟ ସମାଧାନ ହୋଇପାରି ନାହିଁ। ଦ୍ୱିତୀୟ ରହସ୍ୟଟି ହେଉଛି ସେଇ ପତାକାକୁ ନେଇ। ଥରେ ଗୋଟିଏ ପ୍ରଥା ଥିଲା ବା ପ୍ରଥା ଉଠିଲା ଯେ ଯଦି ପୁରୀ ମନ୍ଦିରର ପତାକାକୁ ସବୁଦିନେ ବଦଳା ନଯାଏ, ତେବେ ଆସନ୍ତା 18 ବର୍ଷ ଯାଏଁ ପୁରୀ ମନ୍ଦିରଟି ବନ୍ଦ ରହିବ, ଖୋଲିବନି। ଗୋଟିଏ ସାଧୁ ବା ସେଠାକାର ପୂଜାରୀ ପ୍ରତିଦିନ ପୁରୀ ମନ୍ଦିର ଉପରକୁ ଉଠି ସେ ପତାକାଟାକୁ ସବୁଦିନେ ଚେଞ୍ଜ କରିଥିଲେ 1800 ମସିହା ଯାଏଁ। ତେଣୁ ଏହା ଗୋଟିଏ ଏପରି ରହସ୍ୟ ବା ଏପରି ଗୋଟିଏ ଇତିହାସରେ ଦର୍ଜ ଘଟଣା, ଯାହା ସମସ୍ତଙ୍କୁ ଆଚମ୍ବିତ କରିଥାଏ। ତୃତୀୟ ରହସ୍ୟ ହେଉଛି ସୁଦର୍ଶନ ଚକ୍ରକୁ ନେଇ। ସୁଦର୍ଶନ ଚକ୍ରର ଉଚ୍ଚତା ପ୍ରାୟ 20 ଫିଟ୍ ଉଚ୍ଚତା ଏବଂ 1 ଟନ୍ ଭାରୀ ଏବଂ ଆପଣ ଏହାକୁ ସହରର କୌଣସି ଜାଗାରେ ଠିଆ ହୋଇ ମଧ୍ୟ ଦେଖିପାରିବେ। କିନ୍ତୁ ଆଜିକାଲି ଯେହେତୁ ବିଲ୍ଡିଂ ମାନ ଗଢ଼ା ହେଇଗଲାଣି, ଏବେ ପ୍ରାୟ ଏଇଟା ଦେଖିବାକୁ ମିଳୁନି। ଏହା ସହିତ ଏଇଟା ଏପରି ଖଞ୍ଜା ଯାଇଛି ଯେ ଆପଣ ମନ୍ଦିରର ଯେକୌଣସି ସ୍ଥାନରେ ଠିଆ ହେଲେ ମଧ୍ୟ ଆପଣଙ୍କୁ ଲାଗିବ ଯେପରି ଯେ ଏ ଚକ୍ରଟି ଆପଣଙ୍କ ଆଡୁ ଢଳିକି ଅଛି। 4 ନମ୍ବର ରହସ୍ୟ ହେଉଛି ଚକ୍ର ଲଗାଇବା ପଦ୍ଧତିକୁ ନେଇ। ଏହି ଚକ୍ରଟି ଏପରି ଭାବରେ ଲାଗିଛି ଯେ ଏ ଚକ୍ରକୁ ଆପଣ ଯେତେବେଳେ ବି ଦେଖିବେ, ସେ ଆପଣଙ୍କ ଆଡ଼କୁ ଢଳିକି ରହିଥିବ। ଆଉ ଏହି ଚକ୍ରଟି ପ୍ରାୟ 10 20 2 2000 ବର୍ଷ ପୁରୁଣା ଏବଂ ଏହା ଏପରି କାରୁକାର୍ଯ୍ୟ ଦ୍ୱାରା ଲଗାଯାଇଛି, ଆଜି ପର୍ଯ୍ୟନ୍ତ ମଧ୍ୟ ମଡର୍ଣ୍ଣ ଟେକ୍ନୋଲୋଜିରେ ସେପରି ଖଞ୍ଜା ଯିବା ପ୍ରାୟ ଅସମ୍ଭବ। ତେଣୁ ଏହାର କୌଣସି ସଠିକ କାରଣ ବା ଏହାର ସଠିକ ଇତିହାସରେ କୌଣସି ଏହା ବିଷୟରେ ଡିସ୍କସନ୍ ହୋଇନାହିଁ। ପଞ୍ଚମ ରହସ୍ୟଟି ହେଉଛି ପୁରୀ ସମୁଦ୍ରକୁ ନେଇ। ଆପଣମାନେ ଦୁନିଆର ଯେକୌଣସି ସମୁଦ୍ର ବେଳାଭୂମି ଗଲେ ମଧ୍ୟ ସକାଳେ ଆପଣ ଦେଖିବେ ଯେ ଆପଣଙ୍କର ସମୁଦ୍ର ଆଡୁ ପବନଟି ବେଳାଭୂମି ଆଡ଼କୁ ଆସୁଛି, ସନ୍ଧ୍ୟାବେଳେ ବେଳାଭୂମି ଆଡୁ ପବନଟି ସମୁଦ୍ର ଆଡ଼କୁ ଯାଉଛି। ହେଲେ ପୁରୀ ମନ୍ଦିରରେ ଏହା ପୁରା ବିପରୀତ। ପୁରୀ ମନ୍ଦିରରେ ସନ୍ଧ୍ୟାବେଳେ କ'ଣ ହୁଏ ନା, ଯେତେବେଳେ ପବନଟି ସମୁଦ୍ର ଆଡୁ ବେଳାଭୂମି ଆଡୁ ଆସେ ଏବଂ ସକାଳ ବେଳା ବେଳାଭୂମିରୁ ସମୁଦ୍ର ଆଡ଼କୁ ପବନଟି ଯାଇଥାଏ। ଷଷ୍ଠ ରହସ୍ୟଟି ଗୋଟିଏ ଅଜଣା ରହସ୍ୟ। ଏହାର କୌଣସି ସମାଧାନ ପ୍ରାୟ କୋଉଠି ନାହିଁ। ଏ ରହସ୍ୟଟି ହେଉଛି ଯେ ପୁରୀ ମନ୍ଦିର ଉପରେ ନା କେବେ ପକ୍ଷୀ ନା କୌଣସି ପ୍ଲେନ୍ ବା ଜାହାଜ ଉଡ଼ନ୍ତି। କେବେ ବି ଏ ପକ୍ଷୀ କିମ୍ବା ପ୍ଲେନ୍ ଉଡ଼ନ୍ତି ନାହିଁ। ଏହା କାହିଁକି ହୁଏ ନାହିଁ, ଏହାର କୌଣସି ବୈଜ୍ଞାନିକ କାରଣ ନାହିଁ। ସପ୍ତମ ରହସ୍ୟ ହେଉଛି ମନ୍ଦିରର ନିର୍ମାଣ ପଦ୍ଧତି। ମନ୍ଦିରଟିକୁ ଏପରି ନିର୍ମାଣ କରାଯାଇଛି ଯେ ଆପଣ ମନ୍ଦିରର ଯେକୌଣସି ସମୟରେ ଯେକୌଣସି ଜାଗାରେ ଠିଆ ହେଲେ ମଧ୍ୟ ଏହାର ଛାଇ ପଡ଼େ ନାହିଁ। ଅଷ୍ଟମ ରହସ୍ୟଟି ହେଉଛି ମହାପ୍ରସାଦକୁ ନେଇ। ପୁରୀ ମନ୍ଦିରରେ ସବୁଦିନେ ସମାନ ପରିମାଣର ମହାପ୍ରସାଦ ତିଆରି ହୋଇଥାଏ। ହେଲେ ପୁରୀ ମନ୍ଦିରକୁ ଯେତେ ଲୋକ ଆସିଲେ ମଧ୍ୟ, 2000ରୁ ହୁଏ ବା 2 କୋଟି ଲୋକ ଆସିଲେ ମଧ୍ୟ, ତାହା କେବେ ବି ଇନସଫିସିଏଣ୍ଟ ବା ନିଅଣ୍ଟ ପଡ଼େ ନାହିଁ। ନବମ ରହସ୍ୟଟି ହେଉଛି ପ୍ରସାଦର ରନ୍ଧନ ପଦ୍ଧତିକୁ ନେଇ। ପ୍ରସାଦ ଯେତେବେଳେ ରନ୍ଧନ କରାଯାଏ, ସେତେବେଳେ ସାତୋଟି କଡ଼ିଆ ଉପର କରି ଉପର, ଉପର କରି ଉପରେ ଥୁଆ ହୁଏ। ହେଲେ ରହସ୍ୟର କଥା ହେଉଛି ଏହା ଯେ ସବୁବେଳେ ଉପର କୁଡ଼ୁଆଟି ପ୍ରଥମେ ରୋଷେଇ ହୋଇଥାଏ ବା ସିଝିଥାଏ। ଦଶମ ରହସ୍ୟଟି ହେଉଛି ସିଂହଦ୍ୱାରକୁ ନେଇ। ସିଂହଦ୍ୱାରର ରହସ୍ୟ ହେଉଛି, ଯେତେବେଳେ ଆପଣ ସିଂହଦ୍ୱାର ପାଖରେ ଠିଆ ହେବେ, ଆପଣଙ୍କୁ ସମୁଦ୍ରର ଶବ୍ଦ ଶୁଗାଯିବ। ହେଲେ ଯେତେବେଳେ ଆପଣ ସିଂହଦ୍ୱାର ଦେଇ ମନ୍ଦିର ଭିତରକୁ ପଶିବେ, ସେତେବେଳେ ଆପଣଙ୍କୁ ଆଉ ସମୁଦ୍ରର ଶବ୍ଦ ଶୁଗାଯିବ ନାହିଁ। ଯେତେବେଳେ ଆପଣ ସେ ମନ୍ଦିର ବାହାରକୁ ଆସିବେ ସିଂହଦ୍ୱାର ଦେଇ, ତାପରେ ଆପଣଙ୍କୁ ପୁଣି ଥରେ ସମୁଦ୍ରର ଶବ୍ଦ ଶୁଗାଯିବ। ଏହା କାହିଁକି ହୁଏ, କିପରି ହୁଏ, ଆର ମଧ୍ୟ କୌଣସି ବୈଜ୍ଞାନିକ କାରଣ ନାହିଁ। 11 ନମ୍ବର ରହସ୍ୟଟି ହେଉଛି ମନ୍ଦିରର କାରୁକାର୍ଯ୍ୟକୁ ନେଇ। ଆମେ ଜାଣୁ ଯେ ମନ୍ଦିରର ସବୁ ଜିନିଷ ବା ସବୁ ଡିଜାଇନ ଏକାବେଳେ ହୋଇଥିଲା। ଏଇଟା କିନ୍ତୁ ଭୁଲ। ପ୍ରଥମେ ଚୋଳ ରାଜାଙ୍କ ଦ୍ୱାରା ମନ୍ଦିରର ମୁଖ୍ୟ ମନ୍ଦିରଟି ତିଆରି ହୋଇଥିଲା। ଏହାପରେ ମେଘନାଦ ପାଚେରୀ, ମୁକଶାଳା, ନାଟ ମଣ୍ଡପ ଏବଂ ଅଦର ଜାଗା ବା ଜିନିଷ ଅନ୍ୟ ରାଜାମାନଙ୍କ ଦ୍ୱାରା ତିଆରି ହୋଇଥିଲା। 12 ନମ୍ବର, ମୂର୍ତ୍ତି ପରିବର୍ତ୍ତନ, ଯାହାକି ଆପଣ ପ୍ରାୟ ସମସ୍ତେ ଜାଣନ୍ତି, ନବକଳେବର ଦ୍ୱାରା ମୂର୍ତ୍ତିଟି ଜଗନ୍ନାଥଙ୍କର ନୂଆ ନୂଆ ମୂର୍ତ୍ତି ବା ପ୍ରତିମା ତିଆରି ହୋଇଥାଏ ନବକଳେବର ପ୍ରକ୍ରିୟା ଦ୍ୱାରା। ହେଲେ ଆପଣ ଗୋଟିଏ କଥା ଜାଣିନଥିବେ, ଯେତେବେଳେ ମୂର୍ତ୍ତିଟି ପୋଡ଼ା ହୁଏ, ସେତେବେଳେ କୁହାଯାଏ ଯେ ଏଇଟା ନିଜେ ମୂର୍ତ୍ତି ନିଜକୁ ପୋଡୁଛି, ଏହାକୁ କୌଣସି ଯେ ସେ ମୂର୍ତ୍ତି ନିଜକୁ ନିଜେ ନଷ୍ଟ କରୁଛି, ଏହାକୁ କୌଣସି କେହି ନଷ୍ଟ କରିପାରିବେ ନାହିଁ। ତେଣୁ ଇଏ ଥିଲା ପୁରୀ ମନ୍ଦିରକୁ ନେଇ 12ଟି ରହସ୍ୟ। ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ ବନ୍ଧୁମାନେ, ପ୍ଲିଜ୍ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ମୁଁ ରହୁଛି, ନମସ୍କାର। ଆପଣଙ୍କ ଦିନ ଶୁଭ ହେଉ।